ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ମୁଁ ଏବେ ବାହାରି ପଡ଼ିଲି ମୋ ସାଙ୍ଗକୁ ନେବା ପାଇଁ। ତାପରେ ମୁଁ ଚାଲିଲି କାଳିପଦା ମାର୍କେଟ। କାଳିପଦା ମାର୍କେଟରେ ପହଞ୍ଚିଲା ପରେ ଦେଖିଲି ବହୁତ ଭିଡ଼ ଅଛି। ଆମ ମାଛ ମାର୍କେଟରେ ବି ବହୁତ ଭିଡ଼ ଅଛି, ପନିପରିବା ମାର୍କେଟରେ ବି ବହୁତ ଭିଡ଼ ଅଛି, କାହିଁକିନା ଆଜି ପହିଲି ରଜ। ଆଉ ପହିଲି ରଜ ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ମୁଁ ଏବେ ପହଞ୍ଚିଲି ଆମର ଏସବିଆଇ ଏଟିଏମ୍ ପାଖକୁ, କାହିଁକିନା ମୋତେ ପଇସା ନେବାର ଥିଲା। ପୁଣି ପଇସା ବାହାର କରିବା ପାଇଁ ସିରିଏଲ୍ ଲଗେଇଲି, କାହିଁକିନା ଭିଡ଼ ଥିଲା। ସିରିଏଲ୍ ଲଗେଇଲା ପରେ ମୁଁ ପଇସା ବାହାର କଲି ଏଟିଏମ୍ରୁ। ଏଟିଏମ୍ରୁ ପଇସା ବାହାର କଲା ପରେ ପଇସାକୁ ପୁଣି ଗଣିଲି, ପଇସା କେତେ କ'ଣ ଆସିଛି। ବରଷକେ ଥରେ ଆସିଛି ରଜ, ଆସିଛି ରଜ। ତାପରେ ବାହାରି ପଡ଼ିଲି କାଳିପଦା ମାର୍କେଟକୁ ପୁଣି ରିଟର୍ନ। ରଜ ପାଇଁ ଦେଖନ୍ତୁ କେତେ ପାନ ନେଉଛନ୍ତି, କେତେ ଭିଡ଼ ଅଛି ଆମ ଗାଁରେ। କାଳିପଦା ମାର୍କେଟରେ ଆମର ଗୋଟେ ଜାଗାରେ ଆକର୍ଷଣୀୟ ପୁରସ୍କାର ବି ରହିଛି। ସାଇକେଲ ସହିତ ଗ୍ଲାସ୍ ସେଟ୍, କପ୍ ସେଟ୍, ବାଲ୍ଟି ବାଲ୍ଟି ସବୁ ରହିଛି। ପାଞ୍ଚଟି ପାନ ଖାଇଲେ ଆମର ଏଇଠି ପୁରସ୍କାର ବି ଅଛି। ଆଉ ମୋତେ ବି, ମୁଁ ବି ଦେଇଥିଲି ସାତଟା ଅର୍ଡ଼ର ପାନ। ପାନ ସାତଟା ଅର୍ଡ଼ର ଦେଲା ପରେ ମୋତେ ବି ଗୋଟେ ପୁରସ୍କାର ମିଳିଯାଇଥିଲା, ଗ୍ଲାସ୍ ସେଟ୍। ତାପରେ ମୁଁ ଆସିକି ଘରେ ପାନ ଖାଇଲି। ପାନ ଖାଇଲା ପରେ ସମସ୍ତଙ୍କ ପାଇଁ ପାନ ଆଣିଥିଲି, ବାପାଙ୍କୁ ବି ପାନ ଖୁଆଇଲି। ବାପାଙ୍କୁ ପାନ ଖୁଆଇ ସାରିବା ପରେ ମୋ ବୋଉଙ୍କ ପାଖକୁ ଗଲି। ବୋଉ ଖାଇବେନି ବୋଲି କହୁଥିଲା, ମୁଁ ତାକୁ ଖୁଆଇଲି ବାଧ୍ୟରେ। ବୋଉ ଖାଇଲା ପରେ ମୋ ଆଈଙ୍କୁ ବି ଦେଲି, ଆଈ ବି ଖାଇଲେ। ତାପରେ ମୁଁ ଯେଉଁ ଗ୍ଲାସ୍ଟା ପାଇଥିଲି, ସେ ଗ୍ଲାସ୍ରେ ସେ ପାଣି ପିଇଲେ। Thank you so much for watching my video.